ଯୋଉ ଶନି ସଙ୍କଟ ନା ଶୁଣିଲେ ମା ପେଟର ଛୁଆ ବି ଧରି ଉଠେ, ତାକୁ ତୁ କହିବୁ ହରାମ ଜାଦା ମରିବୁ। ସବୁ ମହିଳା ପଡିଗଲାଣି ଆଉ ସେ ସରାଗ କାଇଁ, ଏମିତି ହେଲେ କେଇ ଦିନ ଚାଲିବ କହିଲ? ଯଦି ବି କେହି ରୋଡା କରିବ ପୁରା ଉଡାଇ ଦବ, ମୋର ସେ ମୂର୍ତ୍ତିଟା ଦରକାର। ବିଲକୁଲ ନୁହେଁ, ବିଲକୁଲ ନୁହେଁ, ବିଲକୁଲ ନୁହେଁ, ବେଶି ହାଉଲିଂ କରନି। ଆରେ ଏଇଟା ହଉଛି ପବ୍ଲିକ ପ୍ଲେସ, ସବୁ ଆଜ୍ଞା ଭଣ୍ଡୁରୁ ହେଇଯିବ। ଏଇ ଅନାନି କେହି ପାଟି ତୁଣ୍ଡ କର ନାହିଁ, ଭଳିଆ ଯାଅ, କେମିତି ସତସଙ୍ଗ ଚାଲିଛି। ହରେ ରାମ ହରେ ରାମ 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 ହରେ ହରେ। ଗାଁକୁ ରକ୍ଷା କରୁଥିବା କୌଣସି ଏକ ଶକ୍ତି ମତେ ଗାଁ ଭିତରକୁ ପ୍ରବେଶ କରିବାକୁ ଦଉ। ଏ ବାବା ତୋର ସେ କନ୍ଦ।